ଦେଶର ଇସ୍ପାତ ଶିଳ୍ପ ପାଇଁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଇସ୍ପାତ ଭିତ୍ତିକ ଘରୋଇ ଉତ୍ପାଦନ ଓ ରପ୍ତାନୀ ପାଇଁ ମିଳିବ ପ୍ରଡକ୍ସନ୍ ଲିଙ୍କ୍ଡ ଇନିସିଏଟିଭ। ଏଥିପାଇଁ ଅନୁମୋଦିତ ହେଲା 6322 କୋଟି ଟଙ୍କାର ପ୍ରୋତ୍ସାହନ ରାଶି। ପୂର୍ବରୁ ମୋବାଇଲ ହ୍ୟାଣ୍ଡସେଟ୍ ଉତ୍ପାଦନ ସମେତ ଅନ୍ୟ କେତୋଟି କ୍ଷେତ୍ରକୁ ମିଳିଥିଲା ପିଏଲ୍ଆଇ। ଆଗକୁ ଆହୁରି ଅନେକ ଶିଳ୍ପକୁ ମିଳିବ ଆର୍ଥିକ ପ୍ରୋତ୍ସାହନ। ବିଭିନ୍ନ ଶିଳ୍ପ ଭିତ୍ତିକ ଉତ୍ପାଦନ କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବାର ଲକ୍ଷ୍ୟ। ଦେଶର ଇସ୍ପାତ ଶିଳ୍ପ ପାଇଁ ଖୁସି ଖବର। ଗୁରୁବାର ଅନୁଷ୍ଠିତ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଇସ୍ପାତ ଶିଳ୍ପ ପାଇଁ ଅନୁମୋଦିତ ହୋଇଛି 6322 କୋଟି ଟଙ୍କାର ପ୍ରୋତ୍ସାହନ ରାଶି। କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଡକ୍ସନ୍ ଲିଙ୍କ୍ ଇନିସିଏଟିଭ୍ ବା ପିଏଲ୍ଆଇ ସ୍କିମ୍ ଅଧୀନରେ ଏହି ଅର୍ଥରାଶି ଅନୁମୋଦିତ ହୋଇଛି, ଯାହାଦ୍ୱାରା ସ୍ପେଶାଲ ଷ୍ଟିଲ୍ ବା ସ୍ୱତନ୍ତ୍ର ଇସ୍ପାତ ଭିତ୍ତିକ ସାମଗ୍ରୀର ଘରୋଇ ଉତ୍ପାଦନରେ ବୃଦ୍ଧି ଘଟିବା ସହିତ ଦେଶର ଆବଶ୍ୟକତା ପୂରଣ ଏବଂ ବିଦେଶକୁ ମଧ୍ୟ ରପ୍ତାନୀ ହୋଇପାରିବ। ଏ ବିଷୟରେ ଏକ ପ୍ରେସ୍ କନଫରେନ୍ସିଂ କରି ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ଭାରତ କ୍ରୁଡ୍ ଷ୍ଟିଲ୍ ମେ ଦୁନିଆ କା ସବସେ ଦୂସରା ସବସେ ବଡ଼ା ଉତ୍ପାଦକ ହେ, ଲେକିନ ଜବ ସ୍ପେଶାଲିଟି ଷ୍ଟିଲ୍ କି ବାତ ଆତି ହେ ତୋ ବହୁତ ସାରା ଷ୍ଟିଲ୍ ହମ ଦୁନିଆ ଭର ସେ ଆୟାତ କରତେ ହେ। ତୋ ଆୟାତ କମ ହୋ ଏକ ତରହ ସେ ନା କେ ବରାବର ହୋ, ଅପନି କ୍ଷମତାଓଂ କୋ ବଢ଼ାନା ହେ ତୋ ଉସକେ ଲିଏ 6322 କରୋଡ଼ ରୁପେ କି ପିଏଲ୍ଆଇ ସ୍କିମ୍ ସ୍ପେଶାଲିଟି ଷ୍ଟିଲ୍ କେ ଲିଏ ଆଜ ମଞ୍ଜୁରୀ ଦି ଗଈ। ଅନୁମୋଦିତ ହୋଇଥିବା 6322 କୋଟିର ପ୍ରୋତ୍ସାହନ ରାଶି ବିଭିନ୍ନ ପର୍ଯ୍ୟାୟରେ ଆଗାମୀ 5 ବର୍ଷରେ ବ୍ୟୟ କରାଯିବ, ଯାହାଦ୍ୱାରା ଦେଶରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 5,25,000 ନିଯୁକ୍ତି ସୃଷ୍ଟି ହେବ। ଭାରତ ଇସ୍ପାତର କଞ୍ଚାମାଲ ଉତ୍ପାଦନରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ, ମାତ୍ର ବିଭିନ୍ନ ସ୍ୱତନ୍ତ୍ର ଇସ୍ପାତ ଭିତ୍ତିକ ଉତ୍ପାଦ ବିଦେଶରୁ ଆମଦାନ କରିବାକୁ ପଡ଼ୁଛି। ଦେଶ ଭିତରେ ଯେପରି ଉତ୍ପାଦନ ବୃଦ୍ଧି ଘଟିବ ଏବଂ ବିଦେଶରୁ ଆମଦାନୀ ହ୍ରାସ ପାଇବ ସେଥିପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଭାରତରେ ଇସ୍ପାତ ଭିତ୍ତିକ ସାମଗ୍ରୀ ଉତ୍ପାଦନ କରି ଆଗାମୀ ଦିନରେ ବିଦେଶକୁ ମଧ୍ୟ ରପ୍ତାନୀ ପାଇଁ ଯୋଜନା କରାଯାଇଛି। ଇସେ ମ୍ୟାନୁଫ୍ୟାକ୍ଚରିଂ କୁ ବଲ ମିଳେଗା, ଆୟାତ କମ ହୋଙ୍ଗେ, 5,25,000 ରୋଜଗାର କେ ଅବସର ଉତ୍ପନ୍ନ ହୋଙ୍ଗେ, 68,000 ସିଧେ ତୌର ପର ହୋଙ୍ଗେ। और यही नहीं, जहां इंपोर्ट कम होने के साथ साथ एंड टू एंड मैन्युफैक्चरिंग को भी इससे बल मिलेगा। पीएलआई स्कीम अधीन रे केंद्र सरकार इस्पात शिल्प को जगाउतिबा प्रोत्साहन राशि भविष्यतर निवेशक को मध्य आकृष्ट करबा सहित एक क्षेत्र रे उत्पादन बढ़ाइबार संभावना रही छि। या द्वारा देश को पाखापाखि 40,000 कोटी टंकार निवेश घटिबो बोली आकलन करा जाय छि। ଆବଶ୍ୟକତା ଦୃଷ୍ଟିରୁ ଇସ୍ପାତ ଶିଳ୍ପରେ କେଉଁ ପ୍ରକାର ଉତ୍ପାଦକଗୁଡ଼ିକୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ତାହାର ବିଭାଗୀକରଣ କରାଯାଇଛି। ଯେଉଁ ଇସ୍ପାତ କମ୍ପାନୀଗୁଡ଼ିକ ଭାରତରେ ପଞ୍ଜୀକୃତ ହେବା ସହିତ ବିଭାଗୀକରଣ ହୋଇଥିବା ବିଭିନ୍ନ ପ୍ରକାର ଷ୍ଟିଲ୍ ସାମଗ୍ରୀ ଉତ୍ପାଦନ କରୁଥିବେ ସେମାନେ ସରକାରଙ୍କ ଏହି ଯୋଜନାରୁ ଲାଭ ଉଠାଇ ପାରିବେ ବୋଲି କୁହାଯାଉଛି। ପ୍ରଡକ୍ସନ୍ ଲିଙ୍କ୍ଡ ଇନିସିଏଟିଭ୍ ଯୋଜନା ପୂର୍ବରୁ ମୋବାଇଲ ହ୍ୟାଣ୍ଡସେଟ୍ ସମେତ ଆହୁରି କେତୋଟି କ୍ଷେତ୍ରରେ ସଫଳ ହୋଇଥିବାରୁ ଏବେ ଇସ୍ପାତ ଶିଳ୍ପ କ୍ଷେତ୍ରରେ ଲାଗୁ କରାଯାଇଛି। ଆଗକୁ ଅନ୍ୟ କ୍ଷେତ୍ରରେ ମଧ୍ୟ ଏହି ଯୋଜନା ଲାଗୁ କରିବାର ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।